ପିଲାମାନେ ଆଜିର କାହାଣୀ ଗଣେଶ ପୂଜାର କାହାଣୀ। ଗାଁଟିର ନାମ ଥିଲା ସୁନାପୁର। ପ୍ରତିବର୍ଷ ଗାଁରେ ବଡ଼ ଧୁମଧାମରେ ଗଣେଶ ପୂଜା ହୋଇଥାଏ। ସେଇଥିରେ ଗାଁର ଛୋଟ ଛୋଟ ପିଲାମାନେ ସବୁଠାରୁ ଅଧିକ ଖୁସି ହୁଅନ୍ତି। ଏଥର ପୂଜାର ମୁଖ୍ୟ ଦାୟିତ୍ୱ ନେଇଥିଲେ ରାମୁ, ଯିଏ ଗାଁର ଗରିବ ପୁଅ। ତାଙ୍କର ବାପା ଜଣେ ଚାଷ କାମ କରି ଚଳନ୍ତି, ଆଉ ମା ଦିନ ରାତି କାମ କରି ଘର ଚଳାନ୍ତି। ରାମୁ ପଢ଼ିବା ସହିତ ଗାଁର ପୂଜା ପାଇଁ ଅନେକ ପ୍ରସ୍ତୁତି କରୁଥିଲା। ଗାଁର କିଛି ଲୋକ କହିଲେ, ରାମୁ ତୁମେ ତ ଗରିବ ପୁଅ, ଏତେ ବଡ଼ ପୂଜା କେମିତି କରିବ? ପଇସା କେଉଁଠାରୁ ଆସିବ? ରାମୁ ହସି ହସି କହିଲା, ଭଗବାନ ଗଣେଶକୁ ଭକ୍ତିରେ ପୂଜା କଲେ ପଇସା ଧନର ଆବଶ୍ୟକତା ନାହିଁ। ତାପରେ ରାମୁ ପିଲାମାନଙ୍କୁ ସାଙ୍ଗରେ ନେଇ କାଗଜରେ ତୋରଣ, ମାଟିରେ ଗଣେଶଙ୍କ ପ୍ରତିମା ଆଉ ସମସ୍ତେ ହାତରେ କାମ କରି ଦେଉଳ ଭଳି ପଣ୍ଡାଲ ତିଆରି କଲେ। ପିଲାମାନେ ମିଶିକି ଗୀତ ଗାଇଲେ, ନୃତ୍ୟ ଅଭ୍ୟାସ କଲେ। ବାସ୍, ତାର କିଛି ଦିନ ପରେ ପୂଜାର ଦିନ ଆସିଲା। ଗାଁର ଲୋକମାନେ ସବୁ ଆଶ୍ଚର୍ଯ୍ୟ ହୋଇ ଦେଖିଲେ, ଗୋଟେ ସାଧାରଣ ଗରିବ ପୁଅ ଏବଂ ଛୋଟ ପିଲାମାନେ ମିଶି ଏତେ ସୁନ୍ଦର ପୂଜା କରିଛନ୍ତି। ପଣ୍ଡାଲରେ ଧନ ରତ୍ନ କିମ୍ବା ଢୋଲ ନଥିଲା, କିନ୍ତୁ ଭକ୍ତିର ସୁଗନ୍ଧ ଓ ପ୍ରେମର ଶକ୍ତି ଥିଲା। ସମସ୍ତେ ଖୁସିରେ କହିଲେ, ସତରେ ଗଣେଶ ପୂଜାର ମାନେ ଧନରତ୍ନ କିମ୍ବା ଢୋଲରେ ନୁହେଁ, ଏହା ମନର ଭକ୍ତିରେ ହୋଇଥାଏ। ରାମର ପରିଶ୍ରମ ଓ ଭକ୍ତିକୁ ଦେଖି ଗାଁରେ ଏକତା, ସ୍ନେହ ଓ ଆନନ୍ଦର ପରିବେଶ ହୋଇଗଲା। ତେଣୁ ପିଲାମାନେ, ଆମେ ନୀତି କଥା କ'ଣ ଜାଣିଲେ? ଗଣେଶ ପୂଜାର ମୂଳ ସାର ହେଲା ଭକ୍ତି, ଏକତା ଓ ପ୍ରେମ। ଏହି ପୂଜା ଧନରତ୍ନ କିମ୍ବା ଆଡ଼ମ୍ବରରୁ ହୋଇନଥାଏ, ହୃଦୟରେ କରାଯାଇଥିବା ପୂଜା ହିଁ ସତରେ ପୂଜା ହୋଇଥାଏ ଏବଂ ଏହା ସତ୍ୟର ସଫଳତା ଅଟେ।